ଆପଣମାନଙ୍କୁ ସଟର୍ଡେ ଷ୍ଟୋରିରେ ପୁନର୍ବାର ସ୍ୱାଗତ। ଆଜି ଆମେ ଏକ ନୂତନ ହରର ଷ୍ଟୋରି ଶୁଣିବା। ଦିନେ ରାତିରେ ଗାଁର ପୁରୁଣା ସ୍କୁଲରେ ଚୌକିଦାର ଏକୁଟିଆ ଥିଲେ। ହଠାତ୍ କବାଟ ଠକ୍ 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 ହେଲା। ଜୋରରେ ଠକ୍ ଠକ୍ ହେଲା। ସେ କବାଟ ଖୋଲିକି ବାହାରେ ଦେଖିଲେ କେହି ବି ନଥିଲେ। ତାପରେ ସେ କବାଟ ବନ୍ଦ କରି ଆସିକି ଲଣ୍ଠନ ଲଗାଇଲା ବେଳକୁ ହଠାତ୍ ପୁଣି କବାଟ ଠକ୍ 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 ହେଲା। ଏହାପରେ ସେ ପୁଣି ଥରେ କବାଟ ଖୋଲିଲେ। ଦେଖିଲେ କବାଟରେ ରକ୍ତ ଭିଜା ହାତର ଚିହ୍ନ ଥିଲା। ସେ ଡରିକି ଧଡ଼ାକ କରି କବାଟ ବନ୍ଦ କରିଦେଲେ। ଆସିକି ବସି ପଡ଼ିଲେ। ଡରରେ ତାଙ୍କର ଦେହ ହାତ ଥରି ଯାଉଥିଲା। ଏହି ସମୟରେ ତାଙ୍କୁ ଏକ ଫୁସ୍ ଫୁସ୍ ଶବ୍ଦ ଶୁଭିଲା। ଆଉ କହିଲା, କବାଟ ତ ତୁମେ ଭିତର ପଟୁ ବନ୍ଦ କଲ, ହେଲେ ମୁଁ ପୂର୍ବରୁ ହିଁ ଥିଲି। ତ ୟା ପରବର୍ତ୍ତୀ ଘଟଣା କ'ଣ ହେଲା, ୟା ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ନିଶ୍ଚିତ ରୂପେ ୟା ପରବର୍ତ୍ତୀ କାହାଣୀ କ'ଣ ଆଗରେ ଅଛି ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ